ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେଲାଣି। ଆସନ୍ତାକାଲି ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବାକୁ ଥିବାବେଳେ ତାପମାତ୍ରା 35-37 ଡିଗ୍ରୀ ପର୍ଯ୍ୟନ୍ତ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଶୁଷ୍କ ବାୟୁ ପ୍ରଭାବ ଜାରି ରହୁଥିବାରୁ ଉଭୟ ରାତି ଓ ଦିନର ତାପମାତ୍ରା ବଢୁଥିବା କୁହାଯାଉଛି। ତେବେ ଆଜି ସକାଳ 9 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆହୁରି ବଢିବ ତାତି ଏବଂ ଭୁବନେଶ୍ୱର ସହ ରାଜ୍ୟର ଅନ୍ୟ କିଛି ସ୍ଥାନରେ 3 ଡିଗ୍ରୀ ଯାଏଁ ତାତି ବଢିବା ନେଇ ସୂଚନା ମିଳୁଛି। ସେହିପରି ଗତକାଲି ଭୁବନେଶ୍ୱରରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 36, ଭବାନୀପାଟଣା ଓ ଝାରସୁଗୁଡ଼ାରେ 35.6, ପାରଳାଖେମୁଣ୍ଡି ଓ ଟିଟିଲାଗଡ଼ରେ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 22 ତାରିଖ ପରେ ରାଜ୍ୟରେ କିଛି ସ୍ଥାନରେ ପାଗ ବଦଳିବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଅନୁମାନ କରାଯାଇଛି ଏବଂ ଆସନ୍ତା 27 ତାରିଖ ବେଳକୁ ପୁଣି ତାତି ବଢିବା ସହ ତାପମାତ୍ରା 38 ଡିଗ୍ରୀ ସେଲସିୟସ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଗତକାଲି ଭୁବନେଶ୍ୱର ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ହୋଇଥିବା ବେଳେ ମାର୍ଚ୍ଚ ମାସ ଆରମ୍ଭ ନ ହେବାରୁ ଅହେତୁକ ତାପମାତ୍ରା ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି ଆଉ ଯାହା ଏବେ ଲୋକମାନଙ୍କ ଚିନ୍ତାର କାରଣ ହେଲାଣି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।